ଏଥିରେ ଯାହା ଜଣାପଡ଼ିଲାଣି ନରେନ୍ଦ୍ର ମୋଦି ପାଗଲ ହୋଇଗଲେଣି, ଭୟଙ୍କର ପାଗଲ ହୋଇଗଲେଣି। ତାଙ୍କର ରାଜ୍ୟସଭାର ସଟ୍, ଲୋକସଭାର ସଟ୍, ତେଲ ମାରିକି ବିହାର ଚିଫ୍ ମିନିଷ୍ଟରକୁ ନୀତିଶକି ରଖିଛନ୍ତି। 52,000 କୋଟି ଟଙ୍କା ସ୍ପେଶାଲ ଦେଇଛନ୍ତି ତାଙ୍କୁ ଇଲେକ୍ଟ୍ରିକ୍ ପାଇଁ, ତାଙ୍କ ଇରିଗେସନ୍ ପାଇଁ, ତାଙ୍କ ବ୍ୟାଙ୍କ ଋଣ ପାଇଁ। ଇଆଡ଼େ ଆନ୍ଧ୍ରା ନାଇଡ଼ୁ କାହାର ନୁହଁ କି ନୀତିଶ କାହାର ନୁହଁ, ନୀତିଶ ମୋ ସାଥିରେ ଜନତା ଦଳରେ ଥିଲେ, ମହା ଡେଞ୍ଜେରିୟସ୍ ଲୋକ। ତା ପାନରେ ଟିକେ ଚୂନ ଖସିଲି ସେ ଡେଇଁଲା। ଇଆଡ଼େ ଇଏ ତା ସତ୍ତ୍ୱେ ମଧ୍ୟ ନୀତିଶ ସେତେ ଆଇଲାନି ମିଟିଂ କି 72,000 କୋଟି ଟଙ୍କା ନେଇକି, ଏବଂ ନାଇଡ଼ୁ ତା ଶ୍ୱଶୁରକୁ ମାରିଦେଲା ସେ ମୁଖ୍ୟମନ୍ତ୍ରୀ ହବ ବୋଲି। ଏନ୍ ଟି ରାମାରାଓ ତା ଶ୍ୱଶୁର, ସେ କରିଥିଲା ଦଳ, ଇଏ ଆସିକରି ଏମିତି ଷଡ଼ଯନ୍ତ୍ର କଲା ଯେ ଶ୍ୱଶୁର ହାର୍ଟ ଫେଲ୍ କରି ମରିଗଲା। ଏ ଡେଞ୍ଜେରିୟସ୍, ସେ ନେଇଛି ଟଙ୍କା, ତା ଯେଉଁ ନୂଆ ରାଜଧାନୀ କରୁଛି ତା'ର ଡେଭଲପମେଣ୍ଟ ପାଇଁ ସ୍ପେଶାଲ ପ୍ୟାକେଜ, ଏବଂ ମୋଦି ପାଗଳ ହୋଇଗଲେଣି, ଓଡ଼ିଶାରେ ହାତ ମାରିଲେଣି, ଭଙ୍ଗାରୁଜ ଆରମ୍ଭ କଲେଣି, ତା'ମାନେ ଓଡ଼ିଶାରେ ନବୀନ ପଟ୍ଟନାୟକ ସେ ଉତ୍ତେଜିତ କଲେଣି। ନବୀନ ହାତରେ ବହୁତ ଶକ୍ତି ଅଛି, ସେ ଶକ୍ତି ଯଦି ପ୍ରୟୋଗ କରେ ମୋଦି ପଳେଇବ, ଏଠେଇ ବି ପଳେଇବେ, ମୋହନ ବି ପଳେଇବେ। ସେହିପରା କହୁଛି ଇଏ ଯେମିତି ଇଏ ହାତ ମାରିଲେଣି ସେ ପୁରା ବାହା ପୁରେଇଦେବ ଏକଦମ ନବୀନ ପଟ୍ଟନାୟକ, ସେ ସବୁ କେହି ସମ୍ଭାଳି ପାରିବେନି, ମୋଦି ଗନ୍ ଇଏ ଗନ୍, ଏ ଭଙ୍ଗା ଭଙ୍ଗିରେ କିଣା କିଣିରେ ପସନ୍ଦନି। କି ପ୍ରଭାବ ପଡ଼ିବ, ଗୋଟାଏ ଗଲା କିଛି, ନବୀନ ପଟ୍ଟନାୟକ ଶାବଳ ଭଳିଆ ଠିଆ ହେଇଛି, ସିଂହ ଭଳିଆ। ତାଙ୍କ ସାହା କହିଲାଣି ନବୀନ ପଟ୍ଟନାୟକ ବିପଦ ବେଳେ ଯେମିତି ସାହାଯ୍ୟ କରେ ତାଠୁ ଶିଖିବା କଥା, କେରଳକୁ ଜଣେଇଦେଲା, କେରଳ ସରକାରକୁ ଭାରତ ସରକାର ଜଣେଇଦେଲା, ସାହା ହୋମ୍ ମିନିଷ୍ଟର କହିଲା ଯେତେବେଳେ ମହା ବିପଦ, ନବୀନ ପଟ୍ଟନାୟକର ଯେଉଁ ସାହାଯ୍ୟ, ଯେଉଁ ଅପରେସନ୍ ଯୁଦ୍ଧକାଳୀନ ଭିତରେ ଯେଉଁ ସାହାଯ୍ୟ, ଶିଖିବ ଯାଅ, ତେଣୁ ବି କେୟାରଫୁଲ, ହାତ ବରାବରି କରନି, ଡଙ୍ଗା ବୁଡ଼ିଯିବ ତୁମର, କେହି ଜାଣିପାରିବେନି। ଲୋଭରେ ନୁହଁ ଯାଇଥିଲେ କହିବା ପାଇଁ, ଅପାର କାମ ତୁମେ କରୁଛ, ଠିକ ଭାବେ କରୁନ। ପ୍ୟାକେଜ ବିହାରକୁ ଦେଇଦେଲ ଅଧିକା, ପ୍ୟାକେଜ ଦେଇଦେଲ ଆନ୍ଧ୍ରକୁ, ୱେଷ୍ଟବେଙ୍ଗଲ ପାଇଲାନି କି ଓଡ଼ିଶା 20 MP ଦେଇଛି ପାଇଲାନି, ତାଙ୍କୁ ଜଣେଇବା ପାଇଁ ଯାଇଥିଲା, କହିକିରି ଆସିଲା, ୟାର ଜବାବ ଆମେ ଦେବୁ। ମମତାକୁ ମାନିବାକୁ ପଡ଼ିବ, ଷ୍ଟ୍ରଙ୍ଗ ଲେଡ଼ି, ଗୋଟେ ଇଣ୍ଡିଆର ବେଷ୍ଟ ଚିଫ୍ ମିନିଷ୍ଟର ୱେଷ୍ଟବେଙ୍ଗଲ।